ଅନେକ ବର୍ଷ ଧରି ଲୋକମାନେ ତାଙ୍କ ଚାରିପାଖରେ ଥିବା ଜିନିଷମାନଙ୍କୁ ନାମକରଣ ଓ ଶ୍ରେଣୀ ବିଭାଗ କରିବାକୁ ଚେଷ୍ଟା କରୁଛନ୍ତି। ବହୁ ପୁରାତନ କାଳରୁ ବା ପ୍ରାଚୀନ କାଳରେ କିଛି ଲୋକ ଉଦ୍ଭିଦମାନଙ୍କୁ ଖାଦ୍ୟ ରୂପେ କେଉଁଟି ଉପଯୋଗୀ ଓ ଅନୁପଯୋଗୀ ଏହାକୁ ଆଧାର କରି ବିଭିନ୍ନ ଭାଗରେ ବିଭାଗୀକରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରୀକର ଦାର୍ଶନିକ ଆରିଷ୍ଟଟଲ ବାସସ୍ଥାନକୁ ଆଧାର କରି ଜୀବମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭାଗୀକରଣ କରିଥିଲେ। ବାସସ୍ଥାନ ଯେପରିକି ଜଳ, ସ୍ଥଳ, ବାୟୁ, ତା ସହିତ କେଉଁ ଜୀବମାନଙ୍କର ରକ୍ତ ଅଛି କି ନାହିଁ, ସେମାନେ ଡିମ୍ବ ଦେଇପାରିବେ କି ନାହିଁ, ସେମାନଙ୍କର ପାଦ 4ଟି ଅଛି କି 2ଟି ଅଛି, ଏହି ସବୁକୁ ଆଧାର କରି ସେ ମଧ୍ୟ ଜୀବଜଗତକୁ ବିଭିନ୍ନ ଶ୍ରେଣୀରେ ବିଭାଗୀକରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱିଡେନର ଜଣେ ବୈଜ୍ଞାନିକ କାର୍ଲ ଲିନିୟସ୍, ଯିଏକି ଜଣେ ପେଶାରେ ଉଦ୍ଭିଦବିତ୍ ଥିଲେ, ସେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ। ତେବେ ଏହି ଭିଡ଼ିଓରେ ଜୀବଜଗତକୁ କିପରି ଭାବରେ ବିଭିନ୍ନ ଶ୍ରେଣୀରେ ବିଭାଗୀକରଣ କରାଯାଇଥିଲା ସେ ସବୁର ଇତିହାସ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ଜାଣିବା ଯେ ଜୀବଜଗତର ଶ୍ରେଣୀ ବିଭାଗ ଅନେକ ବର୍ଷ ଧରି କିପରି ଭାବରେ ବିକଶିତ ହୋଇଛି। ତେବେ କାର୍ଲ ଲିନିୟସ୍ କ'ଣ କରିଥିଲେ? ସେ 2 ଜଗତ ବର୍ଗୀକରଣ ପ୍ରଥମେ କରିଥିଲେ। ସେ ସମସ୍ତ ଜୀବନ୍ତ ପ୍ରାଣୀମାନଙ୍କୁ 2ଟି ଭାଗରେ ବିଭାଗୀକରଣ କରିଥିଲେ। ଗୋଟିଏକୁ ଆମେ ପ୍ଲାଣ୍ଟି ବୋଲି କହୁଥିଲେ ଏବଂ ଅନ୍ୟଟିକୁ ଆମେ ଆନିମଲିଆ ବୋଲି କହୁଥିଲେ। ପ୍ଲାଣ୍ଟିର ଅର୍ଥ ଉଦ୍ଭିଦ ଜଗତ, ଆନିମଲିଆର ଅର୍ଥ ସମସ୍ତ ପଶୁ ଏହା ଅନ୍ତର୍ଭୁକ୍ତ ଅଟନ୍ତି। ସେ ମୁଖ୍ୟତଃ 2ଟି ବିଶେଷତା ଉପରେ ଆଧାର କରି ଏପରି ଭାଗରେ ଶ୍ରେଣୀ ବିଭାଗ କରିଥିଲେ, ଯେପରିକି ଚଳପ୍ରଚଳ ବା ଚଳନଶୀଳତା ଏବଂ କୋଷଭିତ୍ତି। ଯଦି ଆମେ ପ୍ଲାଣ୍ଟିକୁ ଲକ୍ଷ୍ୟ କରିବା ବା ଉଦ୍ଭିଦ ଜଗତକୁ ଲକ୍ଷ୍ୟ କରିବା, ସେମାନଙ୍କ ଶରୀରରେ କୋଷଭିତ୍ତି ଥାଏ, ତେଣୁ ସେମାନଙ୍କୁ ଗୋଟିଏ ଶ୍ରେଣୀରେ ରଖାଗଲା। କିନ୍ତୁ ସେମାନେ ବାସ୍ତବରେ କୌଣସି ପ୍ରକାର ଚଳପ୍ରଚଳ କରିପାରନ୍ତି ନାହିଁ। ପୁନଶ୍ଚ ଯଦି ଆମେ ଏନିମଲିଆ ବା ପ୍ରାଣୀ ଜଗତକୁ ଲକ୍ଷ୍ୟ କରିବା, ଏମାନଙ୍କ ମଧ୍ୟରେ କୌଣସି ବି କୋଷ ଭିତ୍ତି ନଥାଏ, କିନ୍ତୁ ଏମାନେ ଚଳପ୍ରଚଳ କରିପାରନ୍ତି। ତେଣୁ ଏହାକୁ ଆଧାର କରି ସେ ସମସ୍ତ ଜୀବନ୍ତ ପ୍ରାଣୀକୁ 2ଟି ଭାଗରେ ବିଭାଗୀକରଣ କରିଥିଲେ, ଯାହାକୁ ଆମେ 2 ଜଗତ ବର୍ଗୀକରଣ ବୋଲି କହିଥାନ୍ତି। କିନ୍ତୁ ବାସ୍ତବରେ ଏହି ପ୍ରକାରର ଶ୍ରେଣୀ ବିଭାଗ ପ୍ରଣାଳୀ ସଠିକ୍ ନଥିଲା। ତେବେ ଏହି 2 ଜଗତ ବର୍ଗୀକରଣରେ କ'ଣ ସମସ୍ୟା ଥିଲା? ନା ଏହି ପ୍ରକ୍ରିୟାରେ ଆମେ କେଉଁଟି ପ୍ରାକ୍ ନେଷ୍ଟୀୟ ଏବଂ କେଉଁଟି ସୁନେଷ୍ଟୀୟ ତାହା ଜାଣିପାରିଲେ ନାହିଁ। ବାସ୍ତବରେ ଯଦି ଆମେ ଦେଖିବା, ସେତିକି ମାତ୍ର ସମସ୍ୟା ନଥିଲା, ବରଂ ଆମେ କିଛି ଜୀବଜନ୍ତୁମାନଙ୍କୁ ଦେଖିବା, ଯେପରିକି ଏମିବା ଓ କିଛି ବ୍ୟାକ୍ଟେରିଆ ମାନେ, ସେମାନେ ଏକକୋଷୀୟ ହୋଇଥିଲେ ମଧ୍ୟ ସେମାନଙ୍କୁ ବହୁକୋଷୀୟ ପ୍ରାଣୀ ଓ ଉଦ୍ଭିଦ ଜଗତ ମଧ୍ୟରେ ରଖାଯାଇଥିଲା। ବର୍ତ୍ତମାନ ଆମେ ଏଠିକି ଭଲସେ ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ ଏଠି ଯେଉଁ ଏମିବାଟିକୁ ଦେଖୁଛନ୍ତି, ଏମାନଙ୍କୁ ପ୍ରାଣୀ ଜଗତ ମଧ୍ୟରେ ରଖାଯାଇଥିଲା, କାରଣ ଏମାନଙ୍କ ନିକଟରେ କୌଣସି କୋଷ ଭିତ୍ତି ନଥିଲା, ଏବଂ ବ୍ୟାକ୍ଟେରିଆ ମାନଙ୍କୁ ଆମେ ଉଦ୍ଭିଦ ଜଗତ ମଧ୍ୟରେ ରଖିଥିଲେ, କାରଣ ସେମାନଙ୍କ ନିକଟରେ କୋଷ ଭିତ୍ତି ଥିଲା। ସତ କହିବାକୁ ଗଲେ ଏହା ଆମ ମନରେ ଅନେକ କନଫ୍ୟୁଜନ ଆଣୁଛି। ପୁନଶ୍ଚ ଯଦି ଆମେ ଏଠି ଫଞ୍ଜାଇ ମାନଙ୍କୁ ଲକ୍ଷ୍ୟ କରିବା, ଏମାନେ ସାଧାରଣତଃ ଭାବରେ ପରଭୋଜୀ ଅଟନ୍ତି, ଏବଂ ଯଦି ଆମେ ଉଦ୍ଭିଦ ମାନଙ୍କୁ ଲକ୍ଷ୍ୟ କରିବା, ଏମାନେ ସାଧାରଣତଃ ଭାବରେ ସ୍ୱଭୋଜୀ ଅଟନ୍ତି। ତେଣୁ ଆମେ ଫଞ୍ଜାଇ ଓ ଉଦ୍ଭିଦମାନଙ୍କୁ ଉଦ୍ଭିଦ ଜଗତ ମଧ୍ୟରେ ରଖିବାର କୌଣସି ବି ଆବଶ୍ୟକତା ନାହିଁ। ଏମିତି କିଛି ଭିନ୍ନ ଭିନ୍ନ ସମସ୍ୟା ଗୁଡ଼ିକ ଥିଲା, ଯାହାକୁ ଆଧାର କରି ଆମେ କେବଳ 2ଟି ବିଭାଗରେ ଏମାନଙ୍କୁ ବର୍ଗୀକରଣ କରିପାରିବା ନାହିଁ। ପୁନଶ୍ଚ ଆମେ ଯଦି ଏଇଠିକି ଲକ୍ଷ୍ୟ କରିବା, ଏଇଠି ହେଉଛି ଆଉ ଏକ ପ୍ରକାର ଜୀବ, ଯାହାକୁ ଆମେ ୟୁଗ୍ଲିନା ବୋଲି କହିଥାନ୍ତି, ଏବଂ ଏହି ଜୀବଟି ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିକା ବ୍ୟବହାର କରେ। ତେବେ ଏମାନେ କ'ଣ କରନ୍ତି? ଏମାନେ ଉଦ୍ଭିଦମାନଙ୍କ ପରି ଆଲୋକ ଶ୍ଳେଷଣ କରନ୍ତି ଏବଂ ପ୍ରାଣୀମାନଙ୍କ ପରି ଚଳପ୍ରଚଳ ମଧ୍ୟ କରିପାରିବେ। ତେବେ ଏମାନଙ୍କୁ ଆମେ ଉଦ୍ଭିଦ କହିବା ନା ପ୍ରାଣୀ କହିବା? ତେବେ ଏହି ଜୀବଟିକୁ ଆମେ କେଉଁ ଜୀବ ଜଗତରେ ରଖିବା? ତେଣୁ ଏହି ସବୁ ସମସ୍ୟାକୁ ଆଧାର କରି 1960 ଦଶକରେ ଆମେରିକାର ଜଣେ ପରିବେଶବିତ୍ R.H. ହୁଇଟାକର ଏକ ନୂଆ ପ୍ରଣାଳୀର ଉପସ୍ଥାପନା କଲେ, ଯାହାକୁ ଆମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବୋଲି କହିଥାନ୍ତି। ତାଙ୍କର ଏହି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ ସେ ମୁଖ୍ୟତଃ ପ୍ରାକ୍ ନେଷ୍ଟୀୟ ଓ ସୁନେଷ୍ଟୀୟ ପ୍ରାଣୀମାନଙ୍କୁ ବିଭିନ୍ନ ଭାଗରେ ବିଭାଗୀକରଣ କରିଥିଲେ ଏବଂ ଏକକୋଷୀୟ ଓ ବହୁକୋଷୀୟ ମାନଙ୍କ ମଧ୍ୟରେ ବିଭାଗୀକରଣ କରିଥିଲେ। ତା ସହିତ ଫଞ୍ଜାଇମାନଙ୍କୁ ପୃଥକୀକରଣ କରି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜଗତ ଦେଇଥିଲେ। ତା ସହିତ କୋଷ ଭିତ୍ତିକୁ ମଧ୍ୟ ଆଧାର କରି ଜୀବଜଗତକୁ ଶ୍ରେଣୀ ବିଭାଗ କରିଥିଲେ। ଏବଂ ସବୁଠୁ ବଡ଼ ସମସ୍ୟା ଯେ ଯେଉଁ ୟୁଗ୍ଲିନା ବିଷୟରେ ଆମେ ଆଲୋଚନା କଲେ, ତାହାକୁ ସେ ଏକ ସ୍ୱତନ୍ତ୍ର ଜୀବଜଗତ ଦେଇଥିଲେ। ତେଣୁ ଏହି ସବୁ ଜିନିଷକୁ ଆଧାର କରି ହୁଇଟାକର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରିବାକୁ ସକ୍ଷମ ହେଲେ ଏବଂ ତାଙ୍କର ଏହି ପ୍ରଣାଳୀ ଅନୁଯାୟୀ ପଞ୍ଚଜଗତ ମଧ୍ୟରୁ ପ୍ରଥମ ଜଗତଟି ହେଲା
ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ ଯେ ପ୍ରଥମେ ସେ ଯେଉଁ ଜୀବଜଗତକୁ ପୃଥକୀକରଣ କରିଥିଲେ ସେମାନଙ୍କୁ ଆମେ ମୋନେରା ବୋଲି କହିଥାନ୍ତି। ତାଙ୍କ ଅନୁଯାୟୀ ମୋନେରା ଜୀବଜଗତର ଜୀବମାନେ ପ୍ରାକ୍ ନିଷ୍ଠୀୟ ହୋଇଥାନ୍ତି ଏବଂ ଏକକୋଷୀୟ ହୋଇଥାନ୍ତି। ପ୍ରାକ୍ ନିଷ୍ଠର ଅର୍ଥ ଯେଉଁ ଜୀବମାନଙ୍କର କୋଷ ମଧ୍ୟରେ ଥିବା ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। ଏବଂ ସେ ଦେଖିଲେ ଯେ ଏହି ଜୀବଜଗତର ଜୀବମାନେ ସ୍ୱଭୋଜୀ ହୋଇପାରନ୍ତି କିମ୍ବା ପରଭୋଜୀ ମଧ୍ୟ ହୋଇପାରନ୍ତି। ଏବଂ ସବୁଠୁ ଜରୁରୀ କଥା ଯେ ଏମାନଙ୍କର କୋଷ ବାହାରେ ଏକ କୋଷ ଭିତ୍ତି ଦେଖାଯାଏ। ତେବେ ଏହି ମୋନେରା ଜୀବଜଗତର ଉଦାହରଣ କ'ଣ? ତୁମେ ସାଧାରଣତଃ ଭାବରେ ବ୍ୟାକ୍ଟେରିଆ ମାନଙ୍କୁ ଏହି ଜୀବଜଗତର ଅନ୍ତର୍ଭୁକ୍ତ କରିପାରିବ। କିନ୍ତୁ ଏଇଠି ଲକ୍ଷ୍ୟ କର ଯେଉଁ କୋଷ ଭିତ୍ତି ବିଷୟରେ ଆମେ ଆଲୋଚନା କଲେ ଏମାନେ ଉଦ୍ଭିଦମାନଙ୍କ ଶରୀରରେ ଥିବା କୋଷ ଭିତ୍ତି ପରିକା ନୁହେଁ। ଏମାନେ କିଛି ଅଲଗା ପ୍ରକାରର। ଉଦ୍ଭିଦମାନଙ୍କର କୋଷ ଭିତ୍ତି ସେଲୁଲୋଜକୁ ନେଇ ତିଆରି ହୋଇଥିଲା ବେଳେ ମୋନେରା ବା ବ୍ୟାକ୍ଟେରିଆ ମାନଙ୍କର କୋଷ ଭିତ୍ତି ଏକ ପଲିସାକାରାଇଡର ଚେନ୍ ଯାହାକୁ ପେପ୍ଟିଡୋ ଗ୍ଲାଇକାନ୍ କହିଥାନ୍ତି ତାହାକୁ ନେଇ ଗଠିତ। ଏବଂ ଏହାପରେ ଆମେ ଯେଉଁ ଦ୍ୱିତୀୟ ଜୀବଜଗତ ବିଷୟରେ ଆଲୋଚନା କରିବା ତାହାକୁ ଆମେ ପ୍ରୋଟିଷ୍ଟା ବୋଲି କହିଥାନ୍ତି। ଏହା ଏକ ବହୁ ବିବିଧତାପୂର୍ଣ୍ଣ ଜୀବଜଗତ ଅଟେ ଯେଉଁଠି ସମସ୍ତ ପ୍ରକାରର ସୁନେଷ୍ଟିୟ ଓ ଏକକୋଷୀୟ ଜୀବମାନେ ରହୁଥିଲା ବେଳେ କିଛି କିଛି ସୁନିଷ୍ଠୀୟ ବହୁକୋଷୀୟ ଜୀବମାନେ ମଧ୍ୟ ଦେଖାଯାଆନ୍ତି। ତା ସହିତ ଏହି ପ୍ରୋଟିଷ୍ଟା ଜୀବଜଗତର ଜୀବମାନେ କିଛି ସ୍ୱଭୋଜୀ ହୋଇଥିଲା ବେଳେ ଆଉ କିଛି ପରଭୋଜୀ ଅଟନ୍ତି। ତେବେ ବୁଝିପାରୁଥିବ ପ୍ରୋଟିଷ୍ଟାରେ କାହାକୁ ଆମେ ଉଦାହରଣ ଭାବରେ ନେବା? ଏମିବା ୟୁଗ୍ଲିନା ମାନେ ଏହି ପ୍ରୋଟିଷ୍ଟା ଶ୍ରେଣୀର ଅନ୍ତର୍ଭୁକ୍ତ ହେଲେ। ଠିକ ଅଛି। ତେବେ ପୁନଶ୍ଚ ଆମେ ଯେଉଁ ତୃତୀୟ ଜୀବଜଗତ ବିଷୟରେ ଆଲୋଚନା କରିବା ସେମାନଙ୍କୁ ଆମେ ଫଞ୍ଜାଇ ବୋଲି କହିଥାନ୍ତି। ଠିକ ଅଛି। ତେବେ ଏଇଠି ଗୋଟେ କଥା ମନେ ରଖ ଯେ ଫଞ୍ଜାଇ ଓ ଉଦ୍ଭିଦମାନେ ଏମାନେ ଦୁହେଁ ସୁନେଷ୍ଟିୟ ଓ ବହୁକୋଷୀୟ ଜୀବ ଅଟନ୍ତି। ତେବେ ଫଞ୍ଜାଇକୁ ତାହେଲେ ଆମେ ଉଦ୍ଭିଦ ଜଗତର ପୃଥକୀକରଣ କିପରି କରିବା? ତେବେ ଏମାନଙ୍କର କୋଷ ଭିତ୍ତିକୁ ଆଧାର କରି ଆମେ ଉଦ୍ଭିଦମାନଙ୍କରୁ ଫଞ୍ଜାଇ ମାନଙ୍କୁ ବିଭାଗୀକରଣ କରିବା। ହୁଇଟାକର କ'ଣ କରିଥିଲେ ନା ଫଞ୍ଜାଇ ମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଜୀବଜଗତ କରିଥିଲେ। ତେବେ ଏହି ବିଭାଗୀକରଣ କୋଷ ଭିତ୍ତିକୁ ଆଧାର କରି ହୋଇଥିଲା। ଉଦ୍ଭିଦମାନଙ୍କର କୋଷ ଭିତ୍ତି ମୁଁ ପୂର୍ବରୁ କହି ରଖିଛି ଯେ ସେଲୁଲୋଜ ଦ୍ୱାରା ତିଆରି। କିନ୍ତୁ ଯଦି ଆମେ ଫଞ୍ଜାଇ ମାନଙ୍କର କୋଷ ଭିତ୍ତିକୁ ଲକ୍ଷ୍ୟ କରିବା ଏଗୁଡ଼ିକ ଏକ ଯୌଗିକ ଯାହାର ନାମ କାଇଟିନ୍ ବୋଲି କୁହାଯାଏ କାଇଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସାଧାରଣତଃ ଭାବରେ ଏମାନେ ପରଭୋଜୀ ଅଟନ୍ତି। ଏମାନଙ୍କ ମଧ୍ୟରେ କେଉଁଠି ବି ସ୍ୱଭୋଜୀ ନୁହନ୍ତି ଏବଂ ଏଗୁଡ଼ିକ ସାଧାରଣତଃ ଭାବରେ ମୃତ ଏବଂ ଗଳିତ ପଚାସଢ଼ା ଖାଦ୍ୟରୁ ସେମାନଙ୍କର ଖାଦ୍ୟ ଗ୍ରହଣ କରନ୍ତି। ଏବଂ ଏହାପରେ ଆମେ ଯେଉଁ ଚତୁର୍ଥ ଜୀବଜଗତ ବିଷୟରେ ଆଲୋଚନା କରିବା ତାହାକୁ ଆମେ ଉଦ୍ଭିଦ ଜଗତ ବୋଲି କହିଥାନ୍ତି। ଏମାନେ ମଧ୍ୟ ଫଞ୍ଜାଇ ମାନଙ୍କ ପରି ସୁନେଷ୍ଟିୟ ହୋଇଥାନ୍ତି ଏବଂ ତା ସହିତ ବହୁକୋଷୀୟ ଅଟନ୍ତି। କିନ୍ତୁ ଏମାନଙ୍କ ପାଖରେ ଯେଉଁ କୋଷ ଭିତ୍ତିଟି ଥାଏ ଏହି କୋଷ ଭିତ୍ତିଟି ସେଲ୍ୟୁଲୋଜ ନାମକ ଏକ ଯୌଗିକରୁ ସୃଷ୍ଟି ହୋଇଥାଏ। ଏହା ହିଁ ହେଉଛି ଫଞ୍ଜାଇ ଓ ଉଦ୍ଭିଦମାନଙ୍କ ମଧ୍ୟରେ ମୂଳ ତଫାତ୍। ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା ଉଦ୍ଭିଦମାନେ ସାଧାରଣତଃ ଭାବରେ ସ୍ୱଭୋଜୀ ଅଟନ୍ତି ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସେଥିପାଇଁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବ୍ୟବହାର କରିଥାନ୍ତି। ଠିକ ଅଛି। କିନ୍ତୁ ଫଞ୍ଜାଇ ମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ତେଣୁ ସେମାନେ ପରଭୋଜୀ ଅଟନ୍ତି। ଏବଂ ପରିଶେଷରେ ପଞ୍ଚମ ବା ଅନ୍ତିମ ଜୀବଜଗତକୁ ଆମେ ଏନିମଲିଆ ବୋଲି କହିଥାନ୍ତି। ଏମାନେ ବି ସାଧାରଣତଃ ଭାବରେ ସୁନେଷ୍ଟିୟ ଅଟନ୍ତି ଓ ବହୁକୋଷୀୟ ମଧ୍ୟ ହୋଇଥାନ୍ତି। ତା ସହିତ ଏମାନଙ୍କ ଶରୀରରେ କୌଣସି ବି କୋଷ ଭିତ୍ତି ନଥାଏ ଏବଂ ଏମାନେ ସାଧାରଣତଃ ଭାବରେ ପରଭୋଜୀ ଅଟନ୍ତି। ତେବେ ଏହିପରି ଭାବରେ ଆମେ ବିଭିନ୍ନ ଗୁଡ଼ିଏ ପ୍ରଣାଳୀକୁ ଆଧାର କରି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରିପାରିଲେ।